ସମସ୍ତଙ୍କୁ ମୋର ଜୁହାର। ଆଉ ମୁଇଁ ହେଉଛେ ଆପଣମାନଙ୍କର ପ୍ୟାରା ସିଙ୍ଗର ଧୀରେନ ମଣ୍ଟୁ। ଆଉ ଆମର ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲଟେ ବାହାରିଛେ, ଯାହାର ନାଁ ହେଲା ଏସ୍କେ ଅଫିସିଆଲ ସମ୍ବଲପୁର। ଆଗରୁ ଯେନ୍ତା ଆପଣମାନେ ବହୁତ ପ୍ୟାର ଦେଇଥିଲେ ଆମର ଏସ୍କେ ମିଡ଼ିଆ ଅଫିସିଆଲକେ, ଆମେ ଆଶା କରୁଛୁ ଆମର ଇ ନୂଆ ୟୁଟ୍ୟୁବ ଚ୍ୟାନେଲ ଏସ୍କେ ଅଫିସିଆଲ ସମ୍ବଲପୁରକେ ବି ହେତ୍କି ପ୍ୟାର ଦେବେ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଯେ ପ୍ଲିଜ୍ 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 ସମସ୍ତେ ଯାଇକିରି ସବସ୍କ୍ରାଇବ୍ କରନ୍ ଆମର ୟୁଟ୍ୟୁବ ଚ୍ୟାନେଲକେ, ଆଉ ସେ ବେଲ୍ ଆଇକନ୍କେ ଦବେଇ ଦଉନ୍। ଧନ୍ୟବାଦ।